ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ସମୟ ସାରଣୀ। ପ୍ରଥମେ ଦେଖନ୍ତୁ, ଆମର ବାର ଦେଇଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର, ଯାହାକି 10ଟାରୁ 10:30 ଭିତରେ ଆମର ପ୍ରାର୍ଥନା ରହିଛି। ତ ଆଗରୁ ମଧ୍ୟ ସେୟା ଥିଲା। ଏବଂ ପ୍ରଥମ ପିରିୟଡ଼ ଦେଇଛି 10:30ରୁ 11:15, ଯାହାକି ପ୍ରତ୍ୟେକ ବାର, ଯେମିତିକି ସୋମବାର, ମଙ୍ଗଳବାର, ବୁଧବାର, ଏମିତିକି ଶନିବାର ପର୍ଯ୍ୟନ୍ତ ସର୍କଲ୍ ସମୟ। ସର୍କଲ୍ ସମୟ କହିଲେ ସେଇଥିରେ ସାମାଜିକ, ଆବେଗିକ ଏବଂ ନୈତିକ ବିକାଶ, ଯେମିତିକି ତାକୁ ହିଁ ଆଧାର କରି ଆମେ ବିଭିନ୍ନ ପ୍ରକାର ସକ୍ରିୟାତ୍ମକ କାର୍ଯ୍ୟ କରିପାରିବା। ନାଚ ହଉ, ଗୀତ ହଉ, ଇତ୍ୟାଦି କାର୍ଯ୍ୟ ଆମେ କରିପାରିବା। ତାପରେ ଆମର 11ଟାରୁ 11:15ରେ ସକାଳର ଜଳଖିଆ, ଯେମିତିକି ଏବେ ପ୍ରଥମ ଥର କରି ପ୍ରତ୍ୟେକ ବିଦ୍ୟାଳୟରେ ଲଡ଼ୁ ବଣ୍ଟନ କରାଯାଉଛି, ସେମିତିକି ଆଗକୁ ମଧ୍ୟ ବିଭିନ୍ନ ପ୍ରକାର ଜଳଖିଆ ପ୍ରଦାନ କରାଯିବ। ତାପରେ ଆମର ଆସିବ ଦ୍ୱିତୀୟ ପିରିୟଡ଼। ଦ୍ୱିତୀୟ ପିରିୟଡ଼ରେ ଆମର 11:15ରୁ 11:45 ରହିଛି, ଯାହାକି ଦ୍ୱିତୀୟ ପିରିୟଡ଼ରେ ମୁକ୍ତ ଖେଳ ପ୍ରତ୍ୟେକ ଦିନ ରହିଛି। ମୁକ୍ତ ଖେଳ କହିଲେ ପିଲାମାନଙ୍କୁ ଆମେ ନେଇ ବିଭିନ୍ନ ପ୍ରକାର ଖେଳ ଖେଳିପାରିବା, ଯେମିତିକି ସେମାନେ ଖେଳ ଖେଳ ମାଧ୍ୟମରେ ଶିଖିପାରିବେ। ତାପରେ ଆମେ ଯିବା ତୃତୀୟ ପିରିୟଡ଼କୁ। ତୃତୀୟ ପିରିୟଡ଼ ଆମର 11:45 ପାଖରୁ 12:45, ଯାହାକି ସୋମବାର ଅଛି ଆମର ସଂଖ୍ୟା ଓ ପରିବେଶ ଜ୍ଞାନ, ମଙ୍ଗଳବାର ବି ସଂଖ୍ୟା ପରିବେଶ ଜ୍ଞାନ, ଏମିତି ପ୍ରତ୍ୟେକ ଦିନ ମଧ୍ୟ ସଂଖ୍ୟା ଓ ପରିବେଶ ଜ୍ଞାନ ଅଛି, ଯାହାକି ଆମେ ତାଙ୍କୁ ସଂଖ୍ୟା ପରିବେଶ ଜ୍ଞାନ ମଧ୍ୟ ଧାରଣା ଦେଇପାରିବା। ସେ ନାଚ ମାଧ୍ୟମରେ ହେଇପାରୁ କି ଗୀତ ମାଧ୍ୟମରେ ହେଉ କି ଖେଳ ମାଧ୍ୟମରେ ହେଉ। ତାପରେ ଆସିଲା ଚତୁର୍ଥ ପିରିୟଡ଼। ଚତୁର୍ଥ ପିରିୟଡ଼ରେ ଆମର ଅଛି 12:45ରୁ 1:15, ଯାହାକି ଏହା ମଧ୍ୟ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସେଇ ସୃଜନଶୀଳତା ଓ ସୌନ୍ଦର୍ଯ୍ୟବୋଧ। ଆମେ ଜାଣିବା ଯେ ପିଲା ଭିତରେ କେତେ ତା'ର ସୃଜନଶୀଳତା ରହିଛି, ତାକୁ ହିଁ ଆମେ ତା ପାଖରୁ ଆଦାୟ କରିବା, ଗୀତ ମାଧ୍ୟମରେ ହେଉ କି ଗପ ମାଧ୍ୟମରେ ହେଉ କି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ। ଏହାପରେ 1:15ରୁ 2ଟା ଭିତରେ ଆମର ମଧ୍ୟାହ୍ନ ଭୋଜନ ବିରତି ରହିଛି। ତାପରେ ପଞ୍ଚମ ପିରିୟଡ଼ ଆମର ଆରମ୍ଭ ହେବ 2ଟାରୁ 3ଟା ଭିତରେ, ଯାହାକି ପ୍ରତ୍ୟେକ ଦିନ ଭାଷା ଓ ସାକ୍ଷରତା ଅଛି। ଭାଷା ଓ ସାକ୍ଷରତାକୁ ନେଇକି ଆମେ କାର୍ଯ୍ୟ କରିବା, ଯେମିତିକି ପିଲାଟି ଭାଷା ଜ୍ଞାନର ବୃଦ୍ଧି ପାଇପାରିବ। ତାପରେ ଆମର ଷଷ୍ଠ ପିରିୟଡ଼। ଷଷ୍ଠ ପିରିୟଡ଼ରେ 3ଟାରୁ 3:30 ରହିଛି, ଯାହାକି ଘର ବାହାର ଖେଳ ଆମେ ଖେଳିପାରିବା। ଆମେ ପିଲାଙ୍କୁ କ୍ଲାସ୍ରୁ ବାହାରକୁ ନେଇଯିବା, ବିଭିନ୍ନ ପ୍ରକାର ଗଛ, ଚିତ୍ର, ବଗିଚା ଇତ୍ୟାଦି ଆମେ ଦେଖାଇ ପାରିବା। ଏବଂ ଶେଷରେ ଆମର ଅଛି ସପ୍ତମ ପିରିୟଡ଼, ଯାହାକି 3:30ରୁ 4ଟା, ଯାହାକି ଆମେ ପିଲାଙ୍କୁ ବିଦାୟ ଦେଇପାରିବା। ତାଙ୍କୁ ଛୁଟି ହେଲେ ଆରାମସେ ଆମେ ତାକୁ ହାତ ହଲାଇ ଶୁଭ ବିଦାୟ ଦେଇପାରିବା। ତେଣୁ ଏଇ ଟାଇମ୍ ଟେବୁଲ୍ଟା ହେଉଛି ଆମର କେବଳ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲା ନିମନ୍ତେ। ଧନ୍ୟବାଦ।